ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭାଦ୍ରବ ମାସରେ ମା ମଙ୍ଗଳା ପୂଜା ପାଏ ଖୁଦୁରୁକୁଣୀ ନାମରେ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲେ ସାଆନ୍ତ ସାହିର ପୁରାତନ ପୀଠ ମା ମଙ୍ଗଳାଙ୍କର। ନାଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ବହୁ ପୁରାତନ କାଳରୁ ଏଠାରେ ମା ବିରାଜମାନ କରିଛନ୍ତି। ରହିଛି ଏଠାରେ ପୁରୁଣା କୋଠ ଘର, ଯୋଉଠି ମାଙ୍କର ଚାଲେ ପୂଜା ଅର୍ଚ୍ଚନା। ଅଛନ୍ତି ପ୍ରଭୁ ସଙ୍ଗେ ନେଇ ସମସ୍ତେ ବିଷ୍ଣୁର। ଆସନ୍ତୁ ବୁଝିବା କିପରି ଭାବରେ ପୂଜା ଚାଲିଛି ଏଠାରେ ମାଙ୍କର ପୂଜା ଅର୍ଚ୍ଚନା। ଦିଦି, ଏସ୍ କେ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଠାରେ ବହୁତ ପୁରାତନ କାଳରୁ ଚାଲିଛି ମାଙ୍କର ପୂଜା। ଆମେ ଯେତେବେଳେ ଏଠାକୁ ଆସିଲୁ, ବାହାରେ ମଧ୍ୟ ଶୁଣିବାକୁ ପାଇଲୁ, 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଏଇଠି ପୂଜା ଚାଲିଛି। କେମିତି କ'ଣ ପୂଜା ଚାଲେ, ତା ବିଷୟରେ ସଂକ୍ଷେପରେ କୁହନ୍ତୁ। ଆମର ଷ୍ଟାର୍ଟିଂ 6ଟା 6:30 ଭିତରେ ପୂଜା ଆରମ୍ଭ ହୁଏ। ତ ମାଆଙ୍କର ଆଗେ ତାଙ୍କୁ ଯେମିତି କାଜ, ଯୋଉ କାଜଲ ଆଉ ସିନ୍ଦୁର ତାଙ୍କୁ ଲଗା ହୁଏ। କଳସ ଫଳସ ସବୁ ଆମର ବସେ। ଦୀପ ଧୂପ ସବୁ ଲାଗିକି ତାଙ୍କର ପୂଜା ଅର୍ଚ୍ଚନା ସାରା ହୁଏ। ତ ଆମର ଏଇଟା ପ୍ରତ୍ୟେକ ଠାକୁରାଣୀ, ଯାହା ମାନସିକ ଯିଏ ଯାହା କରନ୍ତି, ସବୁ ଆମର ଏଠି ମନସ୍କାମନା ପୂର୍ଣ୍ଣ ହୁଏ। ପୂଜା ଶେଷରେ ବହି, ଯୋଉ ପୂଜା ବନ୍ଦାପନା ପରେ ଆମର ବହି ବୁଲା ହୁଏ। ବହି ଶେଷ, ପୂଜା ବହି ସରିଲା ପରେ ଭୋଗ ଆମର ଚଣ୍ଡ ଭୋଗ ହେଇକି, ଚକୁଡ଼ା ଭୋଗ ହେଇକି, ଭୋଗ ଖାଇକି ଖାଆନ୍ତି ସବୁ ଆଉ, ଖାଆନ୍ତି ଆଉ। ଏଠାରେ ମାଙ୍କର ରହିଛି ଅନେକ ମହିମା। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ମାନସିକ ଠାକୁରାଣୀ। ଏଠାରେ ମାନସିକ କରି ପାଣି ଛଡ଼ାଇଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ରହିଛି ଲୋକକଥା।